ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏକ ସତ ଘଟଣା କହିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁରୀଠାରୁ 100 କିଲୋମିଟର ଦୂରରେ ଏକ ଛୋଟ ଗାଁ ଥାଏ। ସେହି ଗାଁରେ ମାଧବ ବୋଲି ଜଣେ ଏକ ଲୋକ ଏକ ଗୋଦାମରେ କାମ କରୁଥାଏ। ଦିନେ ତା ମନକୁ କାହିଁକି ଆସିଲା ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ଥର ଇଚ୍ଛା ହେଲା। ସେ ତାର ଗୋଦାମ ମାଲିକକୁ କହିଲା, ମୁଁ ପୁରୀ ଯାଉଛି। ମାଲିକ ତାକୁ 200 ଟଙ୍କା ଦେଇ କହିଲା, ଜଗନ୍ନାଥଙ୍କୁ ଦାନ କରିଦେବୁ। ସେ ତାପରେ ପୁରୀ ଆସିଲା। ପୁରୀ ଆସିଲା ବାଟରେ ଦେଖିଲା ଏକ ପରିବାର 2 ଦିନ ହେବ କିଛି ନ ଖାଇ ଭୋକରେ ଡହଳ ବିକଳ ହେଉଛନ୍ତି। ତା ମନକୁ ଏ କଥା ଜମା ସହିପାରିଲା ନାହିଁ। ମାଲିକ ଦେଇଥିବା ଟଙ୍କାରୁ କିଛି ଖାଦ୍ୟ ତାଙ୍କ ପାଇଁ ଯୋଗାଡ଼ କରିଲା। ସେସବୁ କରୁ କରୁ 180 ଟଙ୍କା ଖର୍ଚ୍ଚ ହୋଇଗଲା। ଏତେ ଟଙ୍କା ଖର୍ଚ୍ଚ ହେବାର ଦେଖି ତା ମନରେ ଭୟ ଆସିଗଲା। ଶେଷରେ ବାକି ଟଙ୍କାକୁ ନେଇ ଜଗନ୍ନାଥଙ୍କ ଦାନ ବାକ୍ସରେ ପକାଇଦେଲା। ପରଦିନ ସକାଳୁ ମାଲିକକୁ ଜଗନ୍ନାଥ ସ୍ୱପ୍ନରେ ଆସି କହିଲେ, ଭକ୍ତ, ତମେ ପଠାଇଥିବା 180 ଟଙ୍କା ମୁଁ ପାଇସାରିଛି। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ଏହା କହି ଜଗନ୍ନାଥ ସ୍ୱପ୍ନରୁ ଚାଲିଗଲେ। ତାପରେ ମାଲିକ ମନକୁ ଆସିଲା, ମୁଁ 200 ଟଙ୍କା ଦେଇଥିଲି, ହେଲେ 20 ଟଙ୍କା ମାଧବ ଆଉ କ'ଣ କଲା? ସବୁଦିନ ପରି ମାଧବ ପୁଣି ସେଇ କାମକୁ ଆସିଥିଲା। ମାଧବ କାମରେ ଆସି ଯୋଗ ଦେଲା ପରେ ମାଲିକ ପଚାରିଲା, ମାଧବ, ଆଉ 20 ଟଙ୍କା ତମେ କ'ଣ କଲ? ଏହା ଶୁଣି ମାଧବ ମନରେ ଭୟ ଆସିଗଲା। ମାଲିକଙ୍କ ଆଗରେ ହାତ ଯୋଡ଼ି ମାଧବ ସବୁ ସତ କହିଦେଲା। ତାପରେ ମାଲିକ ମନେ ମନେ ଜାଣିଲେ ପ୍ରକୃତ ଦାନ ସେଇ ପଇସା, ଯେଉଁ ପଇସାର ମାଧବ ସେ ପରିବାରକୁ ସାହାଯ୍ୟ କରିଥିଲା ଏବଂ ତାଙ୍କୁ କିଛି ଖାଇବାକୁ ଦେଇଥିଲା, 180 ଟଙ୍କା। ବନ୍ଧୁମାନେ, ମୋର କହିବାର ଅର୍ଥ, ଯଦି ପ୍ରଭୁ ତୁମକୁ ସକ୍ଷମ କରିଛନ୍ତି ତାହେଲେ ତୁମ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।